जवाकुसुमं सकाशनं काश्यपेयं महाज्योति दन्तारि सर्वपापैघ्नो प्राणो तस्मिन् दिवाकरः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमेव बन्धनात् मृत्युर्मुक्षी अमामृतात्। ॐ नमः शिवाय। ॐ नमः शिवाय। हे ईश्वर सतरे केड़े चमत्कार केउं तुली अछि आपणंकर ଯେଉଁଥିରେ ଏ ପୃଥିବୀ ଆଜି ଜୀବନ୍ତ ଜୀବନ୍ତ ଜୀବନ୍ତ। ହେ ଈଶ୍ୱର ତମେ ସ୍ୱାର୍ଥପର ନା ନିଃସ୍ୱାର୍ଥପର କାହୁଁ ଜାଣିବି ମୁଁ ମଣିଷ ମାତ୍ର, କାହୁଁ ଜାଣିବି ମୁଁ ମଣିଷ ମାତର। ରଖିଅଛ ଏପରି ସଫ୍ଟୱେୟାର, ରଖିଅଛ ଏହିପରି ସଫ୍ଟୱେୟାର, ଦେଉନାହଁ କାହାକୁ ତାହାର ଅପରେଟିଂ ପାୱାର, ଦେଉନାହଁ କାହାକୁ ତାହାର ଅପରେଟିଂ ପାୱାର। ଗଗନେ ରଖିଛ ଏକମାତ୍ର ରବିରୂପକ ବଲ୍, ସମଗ୍ର ବିଶ୍ୱକୁ କରୁଛି ସେ ଝିଲିମିଲ ରଙ୍ଗୀନ ଆଲୋକିତ। ପ୍ରତିଦିନ ନୂତନ ସକାଳ ଆଣି ନୂତନ ଆଲୋଡ଼ନ ସୃଷ୍ଟି କରେ, ନୂତନ ଦିଗ୍ଦର୍ଶନ ଦେଖାଏ। ସେ ହେଉଛି ଭାସ୍କର ଭାସ୍କର ଭାସ୍କର। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ ଆଜି ବୀରଗୋବିନ୍ଦପୁର ନିକଟସ୍ଥ ଏକ ରୋଚକ ତଥ୍ୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ମୋ ସହିତ ବାହାରିଛି କୁନି ଗାଇଡ଼। ସେ ଚାଲିଛି ଆଗେ ଆଗେ, ମୁଁ ଚାଲିଛି ପଛେ ପଛେ। ଚାଲନ୍ତୁ ଆପଣ ବି ମୋ ସାଙ୍ଗରେ ପଛେ ପଛେ ଦେଖିବା କୁନି ଗାଇଡ଼ ଆଜି ଆମକୁ କୁଆଡ଼େ କୁଆଡ଼େ ନେଇକି ବୁଲାଉଛନ୍ତି। ଦେଖନ୍ତୁ ଏହି ଜାଗାରେ କେତେ ବଢ଼ିଆ ଗୋଟିଏ ପିଣ୍ଡି ତିଆରି ହେଇଛି। ଏଠି ଆପଣମାନେ ଆସିଲେ ବସିପାରିବେ, ପ୍ରାକୃତିକ ପରିବେଶକୁ ଉପଭୋଗ କରିପାରିବେ। ଆରେ ରେ କୁନି ଗାଇଡ଼ ତୁମେ କୁଆଡ଼େ ଲୁଚିଗଲ? ଏଇ ଦେଖାଗଲା ଦେଖାଗଲା। ଏରେ ବାପରେ ବାପ, କ'ଣ ପ୍ୟାଣ୍ଟ ଖସି ପଡ଼ୁଛି କି କୁନି ଗାଇଡ଼? ବିଶାଳ ବିଶାଳ ଶାଳ ବୃକ୍ଷ। ଏହି ଶାଳ ବୃକ୍ଷ ତଳେ କୁନି ଗାଇଡ଼ ଉପରକୁ ଦେଖୁଛନ୍ତି ଗଛକୁ। ଆରେ ଏଠି ତ ଗୋଟିଏ ମନ୍ଦିର ଦେଖାଗଲାଣି। ଆଚ୍ଛା ଆଚ୍ଛା। ହ୍ୟାଲୋ, ହାଏ, ନମସ୍କାର ସବୁ ଦର୍ଶକ ବନ୍ଧୁମାନଙ୍କୁ। ଆଜି ଆମେ ପହଞ୍ଚି ଯାଇଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବୀରଗୋବିନ୍ଦପୁର ପାଖରେ ଥିବା ବ୍ରହ୍ମେଶ୍ୱର ମନ୍ଦିର ନିକଟରେ। ଆଜି ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଦେଖିବେ ସେଠି ଦେବଦେବ ମହାଦେବ ଆବିର୍ଭୂତ ହୋଇଛନ୍ତି। ଯେମିତି ମାନେ ପୁରା ପ୍ରତ୍ୟେକ ଜାଗା ଗୁଡ଼ିକ ହିଁ ପ୍ରାକୃତିକ ପରିବେଶ। ଏହାର ଟିକେ କିଛି ଯଦି ଦାୟିତ୍ୱ ନିଆଯାଆନ୍ତା ଆହୁରି ଉନ୍ନତିକରଣ ହୋଇପାରନ୍ତା। ଏଠି ଜାଗର ଆଉ ପଞ୍ଚୁକ ମହା ଆଡ଼ମ୍ବରରେ ପାଳିତ ହୁଏ। ପାହାଡ଼ ଉପରେ ଆଉ ଟିକେ ବଡ଼ ହେଇଯା। ଛୋଟବେଳେ ଇଚ୍ଛା ହେଉଛି ପାହାଡ଼ ଚଢ଼ିବାକୁ। ଆଉ ଛୋଟ ଛୋଟ ପାହାଡ଼ ଚଢ଼ିବାକୁ ତୋର ଇଚ୍ଛା ହେଉଛି? ଦେଖନ୍ତୁ ବ୍ରହ୍ମେଶ୍ୱର ମନ୍ଦିରର ମୁଖ ଦ୍ୱାର। ଏଠି ଆସିପାରିବେ। ମହାଦେବଙ୍କ ବାହନ ବୃଷଭ। ଏପଟେ ଯାଇକି ମନ୍ଦିରକୁ ପ୍ରବେଶ କରିପାରିବେ। ଯିବା। ରହ ଟିକେ।
और शॉर्ट वीडियो करना ठीक है। शॉर्ट वीडियो माने रील्स करू एटा भला इटा कौन माने पानी टांकीटा ना कूटा से पानी आस नहीं कि ଦେଖିପାରୁଥିବେ ଭଗବାନଙ୍କ ଦର୍ଶନ ନିମନ୍ତେ କିପରି ଶ୍ରଦ୍ଧାଳୁଙ୍କ ଆଗମନ। ଏହା ଲୁକାୟିତ ଅବସ୍ଥାରେ ଅଛି ଏହି ବ୍ରହ୍ମେଶ୍ୱର ମନ୍ଦିର। ଏହାର ପ୍ରଚାର ପ୍ରସାର ହେଉନି, ତେଣୁକରି ଆମ ଲୋକାଲ ଲୋକ ଯିଏ ସବୁ ଜାଣିଛନ୍ତି ସେମାନେ ହିଁ ସକାଳୁ ସକାଳୁ ଆସୁଛନ୍ତି। ଈଶ୍ୱରଙ୍କ ଦର୍ଶନ ପୂର୍ବରୁ ଟିକେ ବାହାର ବେଢ଼ା ଆମେ ବୁଲିଦେବା। ଦେଖନ୍ତୁ ସେପଟେ ପାହାଡ଼ ଘେରି ରହିଛି, ଏପଟେ ଏଇ ସବୁ ଗଛପତ୍ର ସବୁ ଅଛି। ବେଢ଼ା ବହୁତ ସୁନ୍ଦର ହେଇଛି। କେବଳ ୟାକୁ ଯଦି ଟିକେ ଘେରୁ ଫେରୁ କରିକି ତାକୁ ଟିକେ ଉଚିତ ରକ୍ଷଣାବେକ୍ଷଣ ତାର ଦାୟିତ୍ୱ ନେଇଗଲେ ବହୁତ ମସ୍ତ ଜାଗା ହେଇଛି। ଦେଖନ୍ତୁ ଇଏ ମନ୍ଦିରର ଗୋଟେ ସାଇଟ୍। ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ। ଏ ମନ୍ଦିରର ସେ କଡ଼ରେ ସବୁ ଚାନ୍ଦିନୀ ଫାନ୍ଦିନୀ ଯାହା ହେଇଛି, ବହୁତ କିଛି କାମ ବି ହେଇଛି। କୁନି ଗାଇଡ଼ ତାଙ୍କୁ ଭାରି ଭଲ ଲାଗୁଛି। ଗଛ ପତ୍ର ପାହାଡ଼ ପର୍ବତ ପଥର ଦେଖିଲା ବେଳକୁ ସିଏ ପୁରା ଖୁସି ହେଇଯାଉଛନ୍ତି। ଏ ମନ୍ଦିରର ଆପଣ ଦେଖନ୍ତୁ ପଛପଟ ସାଇଟ୍ କେତେ ବଡ଼ ପଥର, ପୁରା ପାହାଡ଼ ଏରିଆ। ଭଲ ହବ ସେଇଆଡ଼େ ଆସି ଭିତରକୁ ଯିବି। ସେଇଟା ସେ ମୁଣ୍ଡ ଖୋଲି ଦେଖିବେ। ମନ୍ଦିରର ପଛପଟ कौन आउ कौन देखुच तमें बाबा बढ़िया दृश्य अच्छी पूरा पहाड़ पर्वत भितर नहीं कि बाबा चढ़िया को इच्छा हो कुनी पहाड़ ऊपर को चढ़। हाँ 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 यही पटे गलुनि देखु देखिकी गोड़ खसड़ विशाल बड़ पहाड़ कहीकि तू कहीं से माटी ऊपर गोड़ पकाउछु से पत्थर ऊपर बस पार चढ़ी ता ऊपर सेपटे बुली क्या एपटे हेनी सेठी नुहे रे से पटे गोटे बुली क्या जानी पारुनु आउ मो हाथ द चल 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 से पटे चल सेतिकी बेसी चढ़ना तो बड़ पेटर कहनी ओम नमः शिवाय ओम नमः शिवाय। अच्छा देखते बा
ରେଡ଼ି हाँ ତୁ ବସ୍ତା এটা হচ্ছে ନାଇଁ ନାଇଁ ଭିଡ଼ିଓ ଚାଲିଛି କିଛି ଅସୁବିଧା ନାହିଁ ଖାଲି ଧରିଥା ମୁଁ ଯେତେବେଳେ ଯୁଆଡ଼େ କହିମି ବୁଲେଇବାକୁ ବୁଲେଇବି ଏଇ ହେଉଛି ବଡ଼ ଯିବା ରାସ୍ତା ବ୍ରହ୍ମେଶ୍ୱର ମନ୍ଦିରକୁ ରାସ୍ତା ଦେଖନ୍ତୁ କେତେ ଲମ୍ବା ରାସ୍ତା ବହୁତ ଲମ୍ବା ନୁହେଁ ନା ବାପା ଲମ୍ବା ପୁରା ବାପା ସେଇଟା ଉଠୁଛି ଷ୍ଟାଣ୍ଡଟା ଆମ ମାଟି ଆମ ସଂସ୍କୃତି ଆମ ପରମ୍ପରା ଆମ ଐତିହ୍ୟ ଆମ ଦେବାଦେବୀ ଆମ ଜଙ୍ଗଲ ଆମ ପାହାଡ଼ ଆମ ଗାଁ ତା ଭିତରେ ରହିଛନ୍ତି ଦେବଦେବ ମହାଦେବ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷିତ ରଖିବା ପାଇଁ ধরছো তো বাবা ହଁ ধরেছ না ହଁ ତମ ମୋବାଇଲଟା ଖସିଗଲା ହଉ ଏବେ ସିଧା ସିଧା ରାସ୍ତା ଘରକୁ ହଁ ସିଧା ରାସ୍ତା ଘରକୁ ରହିଛି ଗୋଟିଏ ଛୋଟିଆ ବସ୍ତି ଲୋକମାନେ ରହୁଛନ୍ତି ମନ୍ଦିର ନିକଟସ୍ଥ ଗ୍ରାମ ଆଦିବାସୀ ମାନେ ନା ମାନେ ଧରିଛୁ ତ ହଁ ଭଲସେ ଧର ହଉ ଅଛି ଟାଇଟକି ଅଛି ଟାଇଟକି ଆପଣ ଦେଖିପାରୁଥିବେ ଏବେ ଆମେ ବାହାରିଲୁ ଏଇ ନିକଟ ଆପଣ ଦେଖିପାରୁଥିବେ ଇଏ ହେଉଛି 20 ନମ୍ବର ଜାତୀୟ ରାଜପଥ 20 ନମ୍ବର ଜାତୀୟ ରାଜପଥରେ ଏପଟୁ ଯେଉଁ ମୁଁ ଦେଖାଉଛି ରାସ୍ତା ଏପଟୁ ହେଉଛି ଆପଣ କଟକ ଭୁବନେଶ୍ୱରରୁ ଆସିବେ ଏପଟୁ ଆସିଲା ପରେ ଏପଟେ ଏମିତି ବୁଲିକି ଯେଉଁ ସିଧା ରାସ୍ତା ଯାଇଛି ଏପଟେ ଯାଇଛି ଏଟା ହେଉଛି ଘଟଗାଁ କେନ୍ଦୁଝର ଯୋଡ଼ା ବଡ଼ବିଲ ସେପଟେ ଆପଣ ଯାଇପାରିବେ ଏଇଠି ରହିଛି ଶ୍ରୀ ବ୍ରହ୍ମେଶ୍ୱର ମନ୍ଦିରକୁ ରାସ୍ତା ଜଷ୍ଟ NH ରୁ 500 ମିଟର ଖଣ୍ଡେ ହେବ ଆଉ